ସମସ୍ତେ ଜାଣିଛନ୍ତି ଯେ ରୁଚିକାଙ୍କର ମୃତ୍ୟୁକୁ 10 ଦିନ ଆଜିକି ହେଲା ଏବଂ ଆମେ ବିଜେପି କଲେଜର ମୁଖ୍ୟ ଫାଟକରେ ବସିବା 9 ଦିନ ହେଲା ଅନଶନରେ ବସିବାର ଆମେ ଗତକାଲି ରାତିରେ ସମସ୍ତେ ଆମେ ସେ ସ୍ପଟରେ ଥିଲୁ ସକାଳ 6ଟାରେ ଆମେ ଯେତେବେଳେ ଫ୍ରେଶ୍ ହେବା ପାଇଁ ଯାଇଛୁ ସେ ମଉକାର ଫାଇଦା ଉଠେ ଓଡ଼ିଶା ପୋଲିସ ଅପାରଗ ଓଡ଼ିଶା ପୋଲିସ ଯିଏ ଧରିପାରିଲାନି ଯେଉଁମାନେ ଅପରାଧୀ ସିଏ ମଉକା ଖୋଜିକି ଥିଲା କିଭଳି ଭାବରେ ଆମ ଉପରେ ଦମନଲୀଳା ଚଲେଇବ ଆମକୁ କେମିତି ସେ ସ୍ପଟରୁ ହଟେଇବ ଆନ୍ଦୋଳନକୁ ଭଣ୍ଡରୁ କରିବ ସେଥିପାଇଁ ସକାଳ 6ଟା ଯେତେବେଳେ ଆମେ ଯାଇଛୁ ଫ୍ରେଶ୍ ହେଇକି ଆମେ ଆସିଲା ବେଳକୁ ଅଲି ଭାଇ ସେଠି ଥିଲେ ଯିଏ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି ଆପଣମାନେ ଜାଣିଛନ୍ତି ସେଠି ରୁଚିକାଙ୍କର ଭାଇ ଯିଏ ଥିଲେ ସଚିନ ମଧ୍ୟ ଥିଲେ ଏବଂ ତାଙ୍କର ଦୁଇ ଜଣ ସାଙ୍ଗ ମଧ୍ୟ ଥିଲେ ସେ ସ୍ପଟରେ ଆମର ଟେଣ୍ଟକୁ ଭାଙ୍ଗି ଦେଇଛନ୍ତି ଆମ ଚେୟାର ପ୍ଲାଏ ଆମର ଯାହା ଥିଲା ସାମାନ ପାର୍ଲଠୁ ଆରମ୍ଭ କରି ମାନେ ବ୍ୟାନର ପର୍ଯ୍ୟନ୍ତ ସେ ସବୁ ଜିନିଷକୁ ପୋଲିସ ନେଇଛି ଏବଂ ସେ ଯେଉଁମାନେ ଆମର ସାଥି ସାଥି ଥିଲେ ସମସ୍ତଙ୍କର ମୋବାଇଲକୁ ମଧ୍ୟ ରଖିଦେଇଛି କାହା ସହିତ ଆମେ କଣ୍ଟାକ୍ଟ କରିପାରୁନୁ ସେଠି ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚିଲା ପରେ କ୍ୱେଶ୍ଚିନ୍ କରିଛନ୍ତି ସେ ଡିନାଏ କରୁଛନ୍ତି ଯେ ଆମେ କୌଣସି କିଛି ଏଭଳିଆ କାମ କରିନାହୁଁ ତେଣୁ ଆପଣମାନେ ସମସ୍ତଙ୍କର ସହଯୋଗ ଦରକାର ଏଇଟା ଯଦି ଏଇଟା କଣ୍ଟିନ୍ୟୁ ଏଇଭଳିଆ ହବ ତାହେଲେ ଏମାନଙ୍କର ସାହସ ଏମିତି ବଢିବ ତ ଆମେ ରୁଚିକାଙ୍କର ମା ଅଛନ୍ତି ହାତ ଯୋଡ଼ି ଅନୁରୋଧ କରୁଛି ସମଗ୍ର ଓଡ଼ିଶାବାସୀଙ୍କ ଛାତ୍ରଛାତ୍ରୀଙ୍କ ସମସ୍ତଙ୍କୁ ଅନୁରୋଧ କରୁଛି ଭାଇ ଭଉଣୀମାନଙ୍କୁ ମୋର ସମସ୍ତଙ୍କୁ ଆଜ୍ଞା ମୋ ଝିଅକୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ମୋ ସାଥ ଦିଅନ୍ତୁ ତୁରନ୍ତ ଆସି ମୋ ପାଖରେ ସହଯୋଗ କରନ୍ତୁ ବିଜେପି କଲେଜରେ ଆଗ ଏତିକି ଆଜ୍ଞା ମୁଁ ନିବେଦନ କରୁଛି ହାତ ଯୋଡ଼ୁଛି ମୋ ଝିଅକୁ ନ୍ୟାୟ ଦେବା ପାଇଁ ଆସନ୍ତୁ ଆଜ୍ଞା ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ କଥା ହଉଛି ଯେ ଏ ଯୋଉ ପୋଲିସ କମିଶନରେଟ ପୋଲିସ ସିଏ ହଉଛି ଅପାରଗ ଏଇଥିପାଇଁ ଅପାରଗ କାରଣ ସିଏ ଦୋଷୀଙ୍କୁ ଧରିପାରିଲେନି ଅନଶନରେ ବସିଥିବା ନବନିର୍ମାଣ ଯୁବ ଛାତ୍ର ସଂଗଠନର ଅଧ୍ୟକ୍ଷ ଏମ୍ଡି ମନୋରଲି ଯେତେବେଳେ ସେ ଶୋଇଥିଲା ତା ସହିତ ଭାଇ ତାର ରୁଚିକାର ଭାଇ ସଚିନ ତାଙ୍କୁ ନେଇଛନ୍ତି ତେଣୁକରି ଆପଣମାନଙ୍କୁ ଅନୁରୋଧ ଇଏ ତାଙ୍କର ଦୁଇ ଜଣ ସାଙ୍ଗ ସହିତ ଚୋର ତସ୍କର ଭଳିଆ ଟେଣ୍ଟ ଠାରୁ ଆରମ୍ଭ କରି ସବୁ ନେଇଯାଇଛନ୍ତି ବର୍ତ୍ତମାନ କହୁଛନ୍ତି ସେ ଜାଣିନାହାନ୍ତି ଏଇଭଳିଆ ପ୍ରକ୍ରିୟା ଯଦି ଚାଲିବ ଆପଣମାନେ ଭାବନ୍ତୁ କେତେ ସୁରକ୍ଷିତ ଆଜ୍ଞା ଦୋଷ ସିଏ କଲେ କମିଟମେଣ୍ଟ ଦେଇଥିଲେ ଯେ ଯେଉଁମାନେ ତାଙ୍କର ଦାୟିତ୍ୱରେ ଖିଲାପ କରିଛନ୍ତି ତାଙ୍କୁ ଆରେଷ୍ଟ କରିବେ ତାହା ନ କରି ମା ଯେତେବେଳେ କହିଲା କ୍ରୀଡ଼ା କରିବ କାଳେ ଲୋକମାନଙ୍କର ଆପଣମାନଙ୍କର ସମର୍ଥନ ଆମେ ଜୁଟେଇ ଦଉଛୁ ଭାବି ରାତି ଅଧିଆ ଚୋର ଭଳିଆ ଉଠେଇ ନେଇଛନ୍ତି ଆପଣମାନଙ୍କୁ ବିନୀତ ଅନୁରୋଧ ଏଇଟା ହଉଛି କେବଳ ରୁଚିକା ମାର ଲଢେଇ ନୁହଁ ଇଏ ହଉଛି ଆପଣଙ୍କର ଲଢେଇ ସମସ୍ତେ ବିଜେପି କଲେଜ ସମ୍ମୁଖରେ ଆସି ଉପସ୍ଥିତ ରୁହନ୍ତୁ ଏହା ଆପଣଙ୍କୁ ତୁରନ୍ତ ଯେତେ ଶୀଘ୍ର ଆସିବେ ହୁଏତ ସିଏ ଆମମାନଙ୍କୁ ମଧ୍ୟ ନେଇପାରନ୍ତି ତେଣୁକରି ଯଦି ଚାହୁଁଛନ୍ତି ଓଡ଼ିଶାରେ ଇଏ ବିକଳ୍ପ ଗୋଟେ ପ୍ରକ୍ରିୟା ସୃଷ୍ଟି ହଉ ଏଭଳିଆ ଦଲାଲପନ୍ଥୀ ପ୍ରକ୍ରିୟା ନ ଚାଲୁ ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆସିବେ ଏତିକି ଆପଣଙ୍କୁ ବିନୀତ ସମସ୍ତଙ୍କୁ ଅନୁରୋଧ ପ୍ଲିଜ ପ୍ଲିଜ ଯେତେ ଶୀଘ୍ର ପାରୁଛନ୍ତି ବିଜେପି କଲେଜ ଫ୍ରଣ୍ଟ ଗେଟ୍ରେ ଆସି ପହଞ୍ଚନ୍ତୁ ଆମେ ତୁରନ୍ତ ଯାଇ ପହଞ୍ଚୁ ପ୍ଲିଜ ଆପଣମାନଙ୍କୁ ରିକ୍ୱେଷ୍ଟ ସମୟ ମଧ୍ୟ ନାହିଁ ପୋଲିସ ସେଠି ପିସିଆର ଭ୍ୟାନ ବି ପଇଁତରା ମାରୁଛି ଆମକୁ ନେବା ପାଇଁ ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ପ୍ଲିଜ କାଇଣ୍ଡଲି ଘର ବାହାରକୁ ଆସିକି ବିଜେପି କଲେଜର ଏବେ ନ ବାହାରିବା ତାହେଲେ ବେବିନା ଭଳିଆ ସବୁ ସେଇଭଳିଆ ସବୁ ନାଲି ଫିତାରେ ରହିଯିବ ଆମର ହଉଛି ରୁଚିକା କେସ୍।